ପସନ୍ଦର ପନିର ବିରିୟାନୀଟା ବନେଇଛି, ଟିକେ ଖାଇ ଦେଖିଲେ କେମିତି ଲାଗୁଛି? থ্যাংক ইউ। ଭଲ ଅଛି? হ্যাঁ ভালো হয়েছে। আমার মা কিন্তু হেভি বিরিয়ানি বানাতে পারে। মা কিন্তু হেভি বিরিয়ানি বানাতে পারে। ଆଚ୍ଛା। ଖରାବେଳେ କ'ଣ ରୋଷେଇ କରି ଯାଇଥିଲ କହିଲ? ডাল আর ভাত। ଡାଲି ଭଜାଟା ଯୋଉ ବଳି ନଥିଲା ନା, ତାକୁ ମୁଁ ଫ୍ରିଜରେ ରଖିଦେଇଛି ହେଲା। তো ঠিক কি হয়েছে? କିଛି ନା, ସେଇଟାକୁ ଗରମ କରିକିନା ଏଇ ସାଙ୍ଗେ ଖାଇଦିଅ। ଆଉ ଯୋଉ ନେକ୍ସଟ ଟାଇମ୍ ଏପ୍ରିଲରେ ଯିବ ବୋଧେ ତମ ଗାଁକୁ ନା କି, ତ ତମ ମାଆକୁ ଫୋନ କରି କହିଦେବ ପନିର ବିରିୟାନୀଟା ପୁରା ଟେଷ୍ଟି ଟେଷ୍ଟି କରି ବନେଇଦେବେ, ଆଉ ବଢିଆ କିନା ଖାଇଦେବ ହେଲା। ଏଇଟା ମୁଁ ଖାଇଦେଉଛି। এ কি? আর আমি তো এমনি বলেছি। যেটা বনেইকিনা দেলে না, ମୋ ମା ଏଇଟା ପାରେ, ମୋ ମା ସେଇଟା ପାରେ, ମୋ ମା ସବୁ ପାରେ, ମା ସବୁ ପାରେ, ସ୍ତ୍ରୀ ତ ପାରେନି ନା। আমি এমনি বলেছি। ঠিক ଅଛି, ଏମିତି ଏମିତି ଡାଲି ଭାତଟା ଖାଇଦିଅ, ବିରିୟାନୀ ଖାଇବା କିଛି ଦରକାର ନାହିଁ।